ଦେଖନ୍ତୁ, ରତ୍ନଭଣ୍ଡାରର ଇସ୍ୟୁକୁ ବହୁତ ଥର ବିରୋଧୀ ଦଳ ଉଠାଇଛି। ଆମେ ଯେଉଁ ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ଥିଲାବେଳେ ସେତେବେଳେ ଯେତେବେଳେ ରତ୍ନଭଣ୍ଡାରର ଖୋଲିବା, ଚାବି ଏକ ଫାଇଲରୁ ମିଳିବା, ଏସବୁ ଯେଉଁ ନୌଟଙ୍କି ରାଜ୍ୟ ସରକାର କଲେ, ଏଥିରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଲା କି ରାଜ୍ୟ ସରକାର ଜାଣିଛନ୍ତି କି ରତ୍ନଭଣ୍ଡାର ହୁଏତ ତାଙ୍କ ଜାଣତରେ ଖାଲି ହୋଇଥାଇପାରେ, କିମ୍ବା ରତ୍ନଭଣ୍ଡାର ଭିତରେ କ'ଣ ଅଛି କ'ଣ ନାହିଁ ରାଜ୍ୟ ସରକାର ଭଲରେ ଜାଣିଛନ୍ତି ବୋଲି ହିଁ ଏଭଳି କୁହେଳିକା କରୁଛନ୍ତି। କାରଣ ଗୋଟେ ପଟେ 70ରୁ ଆଜି ପର୍ଯ୍ୟନ୍ତ 2018 ଯାଏ ରତ୍ନଭଣ୍ଡାର ଖୋଲା ଯାଇ ଟ୍ରେଜେରୀରେ ଚାବି ନାହିଁ ବୋଲି କହିଲେ ଜିଲ୍ଲାପାଳ, ଏବଂ 78 ରତ୍ନଭଣ୍ଡାର ଖୋଲା ହୋଇଥିଲା। ତେଣୁ ରତ୍ନଭଣ୍ଡାର ତା ଭିତରେ 2 ଥର ଖୋଲା ହୋଇଛି। ରତ୍ନଭଣ୍ଡାରର ଚାବି ଟ୍ରେଜେରୀରୁ ନ ମିଳି ଗୋଟେ ଫାଇଲରୁ ମିଳିବା, ଇଏ ସବୁ କେଉଁଠି ନା କେଉଁଠି ଆମର ଆସ୍ଥା ବିଶ୍ୱାସର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଯିଏ ଖାଲି କରିସାରିଲେଣି, ସେମାନେ ଓଡ଼ିଶାକୁ ଖାଇ ଖୋଳ କରିସାରିଲେଣି, ସେମାନଙ୍କର ମୁହଁ ଉଠିବା ଦରକାର। ଆଉ ଇଏ କଥା ମୋତେ ଲାଗୁଛି ବିଧାନସଭାରେ ବି ଉଠିବ। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅନେକ ଥର ଏ କଥା ଉଠାଇଛନ୍ତି, ଆମ ପ୍ରବକ୍ତାମାନେ ବି ଉଠାଇଛନ୍ତି। ପ୍ରଭୁଙ୍କ ରତ୍ନଭଣ୍ଡାରର ତର୍ଜମା ପାଇଁ, ତାର ତନଖି ପାଇଁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଛାଡ଼ନ୍ତୁ, ଓଡ଼ିଶାର ସବୁ ଲୋକଙ୍କର ସ୍ୱର ଶାଣିତ ହେବା ଦରକାର। ଏବଂ ଆମ ପ୍ରଭୁଙ୍କ ରତ୍ନଭଣ୍ଡାର ଯିଏ ଲୁଟି ନେଇଛି ତାଙ୍କୁ ଆମେ ହିଁ ଧରେଇବା ଦରକାର। ଏବଂ ଇଏ ସରକାର ଏକ ଲୁଟେରା ସରକାର, ଇଏ ପ୍ରଭୁଙ୍କୁ ବି ଛାଡ଼ିନି, ପ୍ରଭୁଙ୍କ ଜମି ପ୍ରଭୁଙ୍କର ଇଏ ରତ୍ନଭଣ୍ଡାର ସବୁ ଲୁଟି ନେଇଛି। ଏ କଥା ଲୋକଲୋଚନକୁ ଆଣିବା ପାଇଁ ଆଗକୁ ନିଶ୍ଚିତ ଭାବେ ଆନ୍ଦୋଳନ ବ୍ୟାପକ ହେବ। ଦେଖନ୍ତୁ, ଆରଥରକ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, କାହା ଗୋଡ଼ରେ ଗୋଟେ ରକ୍ତର ଛିଟା ଲାଗିଲା ବୋଲି କହିଲେ, କେହି ଖୋଲି ନାହାନ୍ତି କହିଲେ, ତା ଭିତରେ ସୁ ସୁ ଗର୍ଜନ ଆସୁଛି, ଇଏ ସବୁ ହେଉଛି ଏକ ନୌଟଙ୍କି, ଇଏ ଗୋଟେ ଷ୍ଟୋରୀ, ଇଏ ଗୋଟେ କାଳ୍ପନିକ ବାସ୍ତବ୍ୟ ଦେଖେଇ ଆକୁ ଭଗେଇବାକୁ ଚାହୁଁଛନ୍ତି କି ରତ୍ନଭଣ୍ଡାର ଯିଏ ଖୋଲିବ, ଯେମିତି ଆମେ ଧର୍ମ ଭୀରୁ, ଆମେ ପ୍ରଭୁ ଜଗନ୍ନାଥ ଆମ ଆସ୍ଥାର ପ୍ରତୀକ, ଆମେ ତାଙ୍କ ଉପରେ କିଛି ପ୍ରଶ୍ନ ଉଠାଇବାକୁ ପସନ୍ଦ କରୁନା ଓଡ଼ିଆ ଲୋକ, ତାକୁ ହିଁ ମୋହରା କରି ଏଭଳି ଭୟଙ୍କର ଷ୍ଟୋରୀ କୁହାଯାଉଛି। ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଯିବା ଦରକାର। ସବୁ ଯେମିତି ତିରୁପତି ବାଲାଜୀଙ୍କଠୁ ଆରମ୍ଭ କରି ଯେତେ ଅଛନ୍ତି ସମସ୍ତଙ୍କର ଯଦି ଆୟ ବ୍ୟୟର ହିସାବ ରହୁଛି, ରତ୍ନଭଣ୍ଡାରର ହିସାବ ରହୁଛି, ଆମ ମହାପ୍ରଭୁଙ୍କର ରତ୍ନଭଣ୍ଡାର ବି ସର୍ବସାଧାରଣରେ ପ୍ରକାଶିତ ହେବା ଦରକାର। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଇଏ ସମୟ ତକ୍ ବିଧାନସଭା ଚାଲିବ, ତାହେଲେ ରତ୍ନଭଣ୍ଡାରର କଥା ପୁରୀର ବିଧାୟକ ତ ନିଶ୍ଚୟ ଉଠାଇବେ।